ଘରୋଇ ବସ୍ ମାଲିକ ସଂଘମାନେ ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲାର ବସ୍ ୟୁନିଅନ୍ ଯେଉଁ ପ୍ରାଇଭେଟ୍ ବସ୍ ୟୁନିଅନ୍ର ଯେଉଁ ଆଜି ଆନ୍ଦୋଳନକୁ ଏମାନେ ମଧ୍ୟ ରାୟଗଡ଼ା ଜିଲ୍ଲାରେ ତାହା ମଧ୍ୟ କାର୍ଯ୍ୟକାରୀ କରାହେଉଛି। ତେଣୁକରି ଘରୋଇ ବସ୍ ଗୁଡ଼ିକ ବନ୍ଦ ହୋଇପଡ଼ିଛି, ଯାତ୍ରୀମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଆପଣ ନିହାତି ଆମେ ଦେଖେଇବୁ ଯେ ଯାତ୍ରୀମାନେ କେତେ ପରିମାଣରେ ଏଠାରେ ଗୋଟେ ବସ୍ ଷ୍ଟାଣ୍ଡରେ ବସିଛନ୍ତି, ଆଉ ବିଭିନ୍ନ ସ୍ଥାନକୁ ସେମାନେ ଯିବାକୁ ମଧ୍ୟ ରହିଥିଲେ, ଯିବା ପାଇଁ ଅପେକ୍ଷାରତ ଅଛନ୍ତି ବସ୍କୁ, ଯାହାଫଳରେ ଗୋଟେ ପ୍ରକାର ଗମନାଗମନ ଆଜି ଯଦି କହିବା 24 ଘଣ୍ଟା ପାଇଁ ବର୍ତ୍ତମାନ ପ୍ରଭାବିତ ହେବାକୁ ଯାଉଛି ରାଜ୍ୟ ସାରା। ଏବଂ ଅନ୍ୟପକ୍ଷରେ ଯଦି କହିବା, ରାଜ୍ୟ ସରକାର ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ମାଧ୍ୟମରେ ଏ ଯେଉଁ ବସ୍ ଗୁଡ଼ିକ ଚାଳନା କରିଥିଲେ, ଜିଲ୍ଲାକୁ ହେଉ କିମ୍ବା ପଞ୍ଚାୟତ ସ୍ତରରେ ହେଉ, ମୋ ବସ୍, ବିଜୁ ଗାଁ ଗାଡ଼ି ଯୋଜନା, ଏଗୁଡ଼ିକ ଗୋଟେ ପ୍ରକାର ଯଦି କହିବା ସମ୍ପୂର୍ଣ୍ଣ ପ୍ରକାର ରାଜ୍ୟ ସରକାରଙ୍କର ଏ ଯୋଜନା ଫେଲ୍ ମାରିଛି। କେଉଁଠି ନା କେଉଁଠି ଏ ଯୋଜନା ବି କେତେ ଦୂର ଯେ ଚାଲିବ ତାହା ମଧ୍ୟ ସନ୍ଦେହଜନକ ପରିସ୍ଥିତି ଏବେ ବର୍ତ୍ତମାନ। ତେବେ ଆମେ ଏଠାରେ ଆମ ସାଙ୍ଗରେ ଯାତ୍ରୀମାନେ ଅଛନ୍ତି, ଅପେକ୍ଷାରତ ଅଛନ୍ତି, ବସିଛନ୍ତି, ତେବେ ତାଙ୍କର ପ୍ରତିକ୍ରିୟା ନେବା, ଏ ଯେଉଁ ଯୋଜନା ସବୁ ରାଜ୍ୟ ସରକାର ପ୍ରଣୟନ କରୁଛନ୍ତି, ଏ ଯୋଜନା କେତେ ସ୍ଥାୟୀ ଆଉ କେତେ ଦିନ ଏଇଟା ଚାଲିବା ନିମନ୍ତେ ଆପଣ ଚିନ୍ତା କରୁଛନ୍ତି, କ'ଣ କହିବେ? ଯୋଜନା ଆରମ୍ଭ କରୁଛନ୍ତି ରାଜ୍ୟ ସରକାର, ଲକ୍ଷ୍ମୀ ଯୋଜନା, ଲକ୍ଷ୍ମୀ ବସ୍, ପଞ୍ଚାୟତରୁ ବ୍ଲକକୁ, ବ୍ଲକରୁ ଜିଲ୍ଲାକୁ ଗଡ଼ିବ, ହେଲେ ଆପଣ କ'ଣ କହୁଛନ୍ତି ଏ ଯୋଜନା କାର୍ଯ୍ୟକାରୀ ହେଲେ ଠିକ୍ ହେବ? ଗୋଟେ ଆଡ଼େ ଠିକ୍ ବି ହେବ, ଆଉ ଏଇଟା ଚାଲିବ ବି ନାହିଁ ବେଶୀ ଦିନ। କ'ଣ ପାଇଁ ଚାଲିବ ନାହିଁ ଆପଣ ଭାବୁଛନ୍ତି? କ'ଣ ପାଇଁ ବୋଲେ ସେଇଟା ସମାନ ଇଏ କରିପାରିବେ ନାହିଁ, ସେମାନେ ଚଲାଇ ପାରିବେ ନାହିଁ। କ'ଣ ପାଇଁ ଚାଲି ପାରିବେନି ଟିକେ କହୁନାହାନ୍ତି? ଆଗରୁ ରାଜ୍ୟ ସରକାର ଅନେକ ଯୋଜନା କରିଥିଲେ, ବିଜୁ ଗାଁ ଗାଡ଼ି, ସେଟା ଏବେ ଚାଲୁଛି କି? ନାଇଁ ଚାଲୁ ନାହିଁ, 4-6 ମାସ ଚଲାଇଲା ପରେ ଆହୁରି ବନ୍ଦ କରିଦେବେ ସେଟା, ଏଇଟା ବି ଚାଲିବ ନାହିଁ, ଗ୍ୟାରେଣ୍ଟି ନାହିଁ, ଆର ବି ଅତି କମ୍ରେ 6 ମାସ ଚଲାଇବେ, 6 ମାସ ପରେ ବନ୍ଦ କରିଦେବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।